ମୁକ୍ତି ମୁକ୍ତି ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। ମୁକ୍ତି ହେଉଛି ସତ୍-ଚିତ୍ ଆନନ୍ଦ। ମୁକ୍ତି ହେଉଛି ଅମରତ୍ୱ। ମୁକ୍ତି ହେଉଛି ଜ୍ଞାନ, ଶାନ୍ତି ଓ ଆନନ୍ଦର ସମନ୍ୱୟ। ସଚେତନ ଅବସ୍ଥାରେ ହେଉ କିମ୍ବା ଅଚେତନ ଅବସ୍ଥାରେ ହେଉ, ଜ୍ଞାତ ସାରରେ ହେଉ କିମ୍ବା ଅଜ୍ଞାତ ସାରରେ ହେଉ, ପ୍ରତ୍ୟେକେ ଏହି ମୁକ୍ତି ଲାଭ ପାଇଁ ପ୍ରଚେଷ୍ଟମାନ। ମୁକ୍ତ ପାଇଁ ଜାତି ଜାତି ମଧ୍ୟରେ ଯୁଦ୍ଧ ଲାଗିଛି। ଯେ ତସ୍କର, ସେ ଅଭାବରୁ ମୁକ୍ତି ପାଇବା ଲାଗି ତସ୍କର ବୃତ୍ତି କରେ। ଅବଶ୍ୟ ସେ ଯେଉଁ ପନ୍ଥା ଅବଲମ୍ବନ କରେ, ତାହା ଅସରଳ, ଜଟିଳ। ମଣିଷର ପ୍ରତ୍ୟେକଟି ପଦକ୍ଷେପ ମୁକ୍ତି ବା ସତ୍-ଚିତ୍ ଆନନ୍ଦ ଆଡ଼କୁ ହିଁ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ମୁକ୍ତି କାମନା କରେ। ଛୋଟ କଫି ଦୋକାନର ବା ଚାହା ଜଳଖିଆ ଦୋକାନର ଚାକର ଧୀରେ ଧୀରେ ପଇସାପତ୍ର ସଞ୍ଚୟ କରି ନିଜେ କିଛି ଡେକ୍ଚି, କେଟଲି, ହାଣ୍ଡି ହଣ୍ଡା କିଣି ପକାଏ ଏବଂ କାଳକ୍ରମେ ନିଜେ ନିଜର ସ୍ୱତନ୍ତ୍ର ଚାହା ଜଳଖିଆ ଦୋକାନଟିଏ ଖୋଲିଦିଏ। ସେ ମୁକ୍ତି ଚାହେଁ। ସେ ଅନ୍ୟ କାହା ତଳେ ଚାକିରି କରିବାକୁ ଚାହେଁନା। ଲୁଗା ଦୋକାନର ଚାକର ବି ମୁକ୍ତି ଚାହେଁ। ସେ ପଇସାପତ୍ର ସଞ୍ଚୟ କରି ନିଜେ ନିଜର ଲୁଗା ଦୋକାନଟିଏ ଖୋଲିଦିଏ। ଅଧ୍ୟାପକ ବି ମୁକ୍ତି ଚାହାନ୍ତି। ସେ ଚାହାନ୍ତି ସେ କିପରି ଅଧ୍ୟକ୍ଷ ହୋଇଯିବେ। ଚେଲା ବା ଶିଷ୍ୟ ମଧ୍ୟ ମୁକ୍ତି ଚାହେଁ। ସେ ତା'ର ନିଜର ଆଶ୍ରମଟିଏ ଗଢ଼ି ନିଜେ ଜଣେ ଗୁରୁ ହୋଇଯାଏ। ନିଜେ କିପରି ଅନ୍ୟଠାରୁ ମୁକ୍ତ, ସ୍ୱାଧୀନ ହୋଇଯିବେ ବୋଲି ପ୍ରତ୍ୟେକଙ୍କ ମନରେ ଏକ ଆନ୍ତରିକ ଆବେଗ ରହିଛି। ଅନ୍ୟର ଅଧୀନରେ ସେବା କରିବାକୁ କେହି ଇଚ୍ଛା କରେ ନାହିଁ। ସମସ୍ତେ ମୁକ୍ତ ସ୍ୱାଧୀନ ହେବାକୁ ଇଚ୍ଛା କରନ୍ତି। ପ୍ରତ୍ୟେକେ ନିଜେ ଜଣେ ଜଣେ ଶାସକ ହେବାକୁ ଇଚ୍ଛୁକ। ପ୍ରତ୍ୟେକ ଲୋକ ଚାହେଁ ଯେ ଅନ୍ୟମାନେ ତା' କଥାରେ ଚାଲନ୍ତୁ। ଅନ୍ୟ କଥାରେ ଚାଲିବାକୁ କେହି ପସନ୍ଦ କରନ୍ତି ନାହିଁ। ପ୍ରତ୍ୟେକର ଆନ୍ତରିକ ଇଚ୍ଛା ଯେ ଯଦି ସମ୍ଭବ ହୁଅନ୍ତା, ତେବେ ଅନ୍ୟ ସମସ୍ତଙ୍କୁ ସେ ଶାସନ କରନ୍ତା। ପ୍ରତିଦ୍ୱନ୍ଦ୍ୱୀ ରହୁ ବୋଲି କେହି ଚାହାନ୍ତି ନାହିଁ। ଏହାର ଅସଲ କାରଣ ହେଉଛି ଆପଣଙ୍କ ଅନ୍ତରରେ ଯେଉଁ ଅମର ସ୍ୱୟଂ ପ୍ରଭୁ ଆତ୍ମା ନିବାସ କରନ୍ତି, ସେ ହେଉଛନ୍ତି ଏକ ଅପିଦ୍ୱିତୀୟ ନାସ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇ କେହି ନାହିଁ। ସେ ହିଁ ଅନ୍ତର୍ଜଗତର ଶାସକ। ସେ ହେଉଛନ୍ତି ସକଳ ବିଶ୍ୱର ଏକମାତ୍ର ଆଧାର। ଯଥାର୍ଥରେ ଆପଣ ହିଁ ସେହି ଆତ୍ମା। ସେହି କାରଣରୁ ଆପଣଙ୍କ ଭିତରେ ଏ ପ୍ରକାରର କାମନା, ଏ ପ୍ରକାରର ଭାବନା ସନ୍ତତ ଜାଗ୍ରତ ହୋଇ ରହିଛି। ପ୍ରତ୍ୟେକର ହୃଦୟରେ ମୁକ୍ତିର ଏହି ଆକାଂକ୍ଷା, ସ୍ୱାଧୀନତାର ଏହି ସର୍ବଗ୍ରାସୀ କାମନା ବିଦ୍ୟମାନ। ମୁକ୍ତି ମନୁଷ୍ୟର ଜନ୍ମଗତ ଅଧିକାର। ସ୍ୱାଧୀନତା ହେଉଛି ବ୍ରହ୍ମ ବା ପରମାତ୍ମାଙ୍କର ଲକ୍ଷଣ। ବ୍ରହ୍ମ ନିତ୍ୟ ମୁକ୍ତ। କ୍ଷୁଦ୍ରାଦପି କ୍ଷୁଦ୍ର ଜୀବଠାରେ ମଧ୍ୟ ମୁକ୍ତିର କାମନା ବିଦ୍ୟମାନ। ମୁକ୍ତି ହେଉଛି ଆତ୍ମାର ଧର୍ମ ବା ପ୍ରତୀକ। ଆପଣ ଜନ୍ମ ହେବା କ୍ଷଣରୁ ସେହି କାମନା ଧରି ଜନ୍ମ ହୋଇଛନ୍ତି। ଜଗତର କୌଣସି ଶକ୍ତି, ମାନବ ସୃଷ୍ଟ କୌଣସି ଉପାୟ ସେହି କାମନାକୁ, ସେହି ଆକାଂକ୍ଷାକୁ ଦମନ କରିପାରିବ ନାହିଁ। ମୁକ୍ତିର ଦୀପଶିଖା ସତତ ଉଜ୍ଜ୍ୱଳ।
ମୋକ୍ଷ ହିଁ ଜୀବନର ଅନ୍ତିମ ଲକ୍ଷ୍ୟ। ମନ ଓ ବସ୍ତୁ ଜଗତର ଦାସତ୍ୱର ମୁକ୍ତି ପାଇବା ହିଁ ମୋକ୍ଷ। ଯଥାର୍ଥ ସ୍ୱାଧୀନତା ଓ ମିଥ୍ୟା ସ୍ୱାଧୀନତା। ବିଶୃଙ୍ଖଳ ଜୀବନଯାପନକୁ ପୂର୍ଣ୍ଣ ସ୍ୱାଧୀନତା ବୋଲାଯାଇ ନପାରେ। ଯେ ଯାହା ଦେଲା ତାହା ଖାଇଦେବା, ଯେଉଁଠି ମନ ହେଲା ସେଇଠି ଶୋଇପଡ଼ିବା, ପାଟିକୁ ଯାହା ଆସିଲା ତାହା କହିଯିବା, ଏସବୁ ସ୍ୱାଧୀନତା ନୁହେଁ। ଏ ପ୍ରକାର ବିଶୃଙ୍ଖଳ ଜୀବନଯାପନ ଫଳରେ ବ୍ୟକ୍ତି ଦେହର ଦାସ ହୋଇଯାଏ। ସେ ମନ, ଇନ୍ଦ୍ରିୟ, ଦୈହିକ ସୁଖ, ଖାଦ୍ୟ ଓ ଫ୍ୟାସନର ଦାସ ହୋଇଯାଏ। ଇଚ୍ଛାନୁଯାୟୀ କଥା କହିବାର ସ୍ୱାଧୀନତା ସ୍ୱାଧୀନତା ନୁହେଁ। ଇଚ୍ଛାନୁଯାୟୀ ଚିନ୍ତା କରିବାର ସ୍ୱାଧୀନତା ସ୍ୱାଧୀନତା ନୁହେଁ। ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ଘୂରି ବୁଲିବା ସ୍ୱାଧୀନତା ନୁହେଁ। ଇଚ୍ଛାନୁମତ କାର୍ଯ୍ୟ କରିବା ସ୍ୱାଧୀନତା ନୁହେଁ। ଲୁଗାପଟାକୁ ବନ୍ଧନ ବୋଲି ଲଙ୍ଗଳା ହୋଇ ନାଚିବା ସ୍ୱାଧୀନତା ନୁହେଁ। ସ୍ୱରାଜ୍ୟ ପ୍ରାପ୍ତି ସ୍ୱାଧୀନତା ନୁହେଁ। ପ୍ରାଚୁର୍ଯ୍ୟର ଅଧିକାରୀ ହେବା ସ୍ୱାଧୀନତା ନୁହେଁ। ଅଗାଧ ଧନର ଅଧିପତି ହେବା ସ୍ୱାଧୀନତା ନୁହେଁ। ଅନ୍ୟ ଦେଶ ଜୟ କରିବା ସ୍ୱାଧୀନତା ନୁହେଁ। ଦେହରୁ ଦାୟିତ୍ୱ ଖସାଇ ରହିଯିବା ସ୍ୱାଧୀନତା ନୁହେଁ। ଏପରିକି ସଂସାର ତ୍ୟାଗ କରି ବୁଲା ବାବାଜୀ ହୋଇଯିବା ମଧ୍ୟ ପ୍ରକୃତ ସ୍ୱାଧୀନତା ନୁହେଁ। ବସ୍ତୁତାନ୍ତ୍ରିକ ସ୍ୱାଧୀନତା ପୂର୍ଣ୍ଣ ସୁଖ ଦେଇ ନପାରେ, ପୂର୍ଣ୍ଣତା ପ୍ରଦାନ କରି ନପାରେ। ରୁଟି ମାଖନରୁ ପ୍ରକୃତ ଆନନ୍ଦ ମିଳେ ନାହିଁ। ଏସବୁ ସାମାନ୍ୟ ସାଂସାରିକ ବସ୍ତୁ ଶାଶ୍ୱତ ଆନନ୍ଦ ପ୍ରଦାନ କରିବାକୁ ଅକ୍ଷମ। ପ୍ରକୃତ ସ୍ୱାଧୀନତା। ଜାତିର କଲ୍ୟାଣ ନିମନ୍ତେ ରାଜନୈତିକ ତଥା ଅର୍ଥନୈତିକ ସ୍ୱାଧୀନତା ପ୍ରକୃତ ସ୍ୱାଧୀନତା ନୁହେଁ। ନିଜେ ନିଜ ଉପରେ ଆଧିପତ୍ୟ ପ୍ରତିଷ୍ଠା କରିପାରିବା ହିଁ ପ୍ରକୃତ ସ୍ୱରାଜ୍ୟ। ଏହା ଆତ୍ମସ୍ୱରାଜ୍ୟ। ଏହା ହିଁ ଅମରତ୍ୱ। ଏହା ହିଁ ପୂର୍ଣ୍ଣତା। ଏ ସ୍ୱାଧୀନତା ବଡ଼ ଶ୍ରମ ସାପେକ୍ଷ। ଏହା ବଡ଼ କଷ୍ଟରେ ଧୀରେ ଧୀରେ ସ୍ତର ସ୍ତର ହୋଇ ମିଳିଥାଏ। କାଳ ବା ସମୟର ସୀମା ପାର ହୋଇ ଅନନ୍ତରେ ପ୍ରବେଶ କରନ୍ତୁ। ତାହା ହିଁ ହେବ ସ୍ୱାଧୀନତା ବା ମୁକ୍ତି। ମନକୁ ସୁସ୍ଥିର କରିଦିଅନ୍ତୁ। ସେହି ସୁସ୍ଥିରତାରେ ହିଁ ପ୍ରକୃତ ସ୍ୱାଧୀନତା ଓ ଅଖଣ୍ଡ ଆନନ୍ଦ ନିହିତ। ଜନ୍ମ ଓ ମୃତ୍ୟୁର ଚକ୍ରରୁ ସ୍ୱାଧୀନତା ପାଇବା ହିଁ ପ୍ରକୃତ ସ୍ୱାଧୀନତା। ଦେହ ଓ ମନର ଦାସତ୍ୱରୁ ମୁକ୍ତି ପାଇବା ହିଁ ପ୍ରକୃତ ମୁକ୍ତି। କର୍ମବନ୍ଧନରୁ ମୁକ୍ତି ପାଇବା ହିଁ ପ୍ରକୃତ ମୁକ୍ତି। ଦେହାଦି ବିଷୟର ଆସକ୍ତିରୁ ମୁକ୍ତି ହିଁ ପ୍ରକୃତ ମୁକ୍ତି। ଅହଙ୍କାର ଓ କାମନାରୁ ମୁକ୍ତି ହେବା ହିଁ ମୁକ୍ତି। ସାଂସାରିକ ଚିନ୍ତା ତଥା ରୁଚି ଓ ଅରୁଚିର ମୋହରୁ ମୁକ୍ତି ହିଁ ଯଥାର୍ଥ ମୁକ୍ତି। କାମ, କ୍ରୋଧ, ଲୋଭ, ମୋହ ଆଦି ପ୍ରବୃତ୍ତିରୁ ମୁକ୍ତି ପାଇବା ହିଁ ପ୍ରକୃତ ମୁକ୍ତି। ପରମାତ୍ମାଙ୍କ ସହିତ ଏକତ୍ୱ ସ୍ଥାପନ କରିବା ହିଁ ପ୍ରକୃତ ମୁକ୍ତି। ଆତ୍ମ ସାକ୍ଷାତକାର ହିଁ ପ୍ରକୃତ ମୁକ୍ତି। ପରମ ପୁରୁଷଙ୍କ ସହିତ ସମ୍ମିଳିତ ହୋଇପାରିବା ହିଁ ପ୍ରକୃତ ମୁକ୍ତି। ଅନାସକ୍ତରେ ମୁକ୍ତି ନିହିତ। କାମନା ବାସନାରୁ ରହିତ ହେବାରେ ରହିଛି ମୁକ୍ତି। ମନର ଅସ୍ତିତ୍ୱ ଲୋପରେ ରହିଛି ମୁକ୍ତି। କାମନା ବାସନାର ମୂଳୋତ୍ପାଟନ କରି ସେ ସବୁକୁ ସମ୍ପୂର୍ଣ୍ଣ ନିଷେଧ କରିଦେଲେ ମନୁଷ୍ୟ ପରମାନନ୍ଦ ଓ ପରମ ମୁକ୍ତିର ମହତ୍ ସ୍ତରକୁ ଉଠିଯାଏ। ବନ୍ଧନର କାରଣ।
ଆପଣ ଆପଣଙ୍କ ଜୀବନର କାମନା, ଆସକ୍ତି, ଅହଙ୍କାର ଓ ତୃଷ୍ଣା ଦ୍ୱାରା ନିଜକୁ ବନ୍ଧନ କରି ରଖିଛନ୍ତି ଅଥଚ ମୁକ୍ତି ପାଇବା ଲାଗି କାନ୍ଦୁଛନ୍ତି। ଆସକ୍ତି ଜୀବମାନଙ୍କୁ ଜନ୍ମ ମୃତ୍ୟୁର ସାଂସାରିକ ଚକ୍ରରେ ବାନ୍ଧି ରଖେ। ଆପଣଙ୍କର ଯଦି କୌଣସି ଆସକ୍ତି ନଥାଏ ତେବେ ଆପଣ ଏ ସଂସାରକୁ ଆସି ନଥାନ୍ତେ। ରକ୍ତ ମାଂସର ଦେହ ଧାରଣ କରିବା ହିଁ ପ୍ରଥମ ଆସକ୍ତି। ତାକୁ ଧରି ଅନ୍ୟାନ୍ୟ ଆସକ୍ତି ସବୁ ଆରମ୍ଭ ହୋଇଯାଏ। ଦେହକୁ ଆତ୍ମା ବୋଲି ଧରିନେବା ସଙ୍ଗେ ସଙ୍ଗେ ଦେହ ସହିତ ସମ୍ପୃକ୍ତ ଅନ୍ୟମାନଙ୍କୁ ଯଥା ସ୍ତ୍ରୀ, ପୁତ୍ର, ଗୃହ ସମ୍ପତ୍ତି, ପିତାମାତା, ଭାଇ ଭଉଣୀ ଆଦିଙ୍କୁ ଆତ୍ମୀୟ ବୋଲି ଗ୍ରହଣ କରିନେଲେ ସେମାନଙ୍କ ପ୍ରତି ଆସକ୍ତି ଆରମ୍ଭ ହୋଇଯାଏ ଏବଂ ତା ସହିତ ଜଞ୍ଜାଳ ମଧ୍ୟ ଶତଗୁଣ ହୋଇ ବଢ଼ିଯାଏ। ଆପଣଙ୍କୁ ଏ ସମସ୍ତଙ୍କର ଜଞ୍ଜାଳ ମୁଣ୍ଡେଇବାକୁ ପଡ଼େ। ସମସ୍ତଙ୍କ ଯତ୍ନ ନେବାକୁ ପଡ଼େ। ପୁଅର ଯତ୍ନ ନେବା ପାଇଁ ତାର କଣ୍ଢେଇର ଯତ୍ନ ନେବାକୁ ପଡ଼େ, କାରଣ କଣ୍ଢେଇ ସହିତ ପୁଅ ସମ୍ପୃକ୍ତ। ଏହି ଜଞ୍ଜାଳ, ଏହି ବ୍ୟସ୍ତତାର କୌଣସି ଶେଷ ନାହିଁ। ମଣିଷ ନିଜେ ନିଜ ପାଇଁ ଏସବୁ ଜଞ୍ଜାଳ ସୃଷ୍ଟି କରେ। ଏଥିପାଇଁ ଅନ୍ୟ କାହାକୁ ଦୋଷ ଦେବାର କାରଣ ନାହିଁ। ଏଣ୍ଡି ପୋକ ନିଜର ବିନାଶ ପାଇଁ ନିଜେ ଖୋସା ତିଆରି କରେ। ନିଜ ପାଟିର ଲାଳରେ ବୁଡ଼ିଆଣି ଯେଉଁ ଜାଲ ବିଛେଇଥାଏ ସେଥିରେ ସେ ନିଜେ ମଧ୍ୟ ପଡ଼େ। ସେମାନେ ଯେପରି ନିଜେ ଗଢ଼ିଥିବା ଖୋସା ଓ ଜାଲରେ ଆବଦ୍ଧ ହୋଇ ମରନ୍ତି, ମନୁଷ୍ୟ ସେହିପରି ଅଜ୍ଞତାର ବଶବର୍ତ୍ତୀ ହୋଇ ନିଜେ ସୃଷ୍ଟି କରିଥିବା ଜଞ୍ଜାଳ ଓ ବ୍ୟସ୍ତତାରେ ଆବଦ୍ଧ ହୋଇ ନିଜର ବିନାଶ ସାଧନ କରେ। ମନର ଖେଳ। ମନର ଦୁଇଟି ଅବସ୍ଥା ରହିଛି। ଗୋଟିଏ ଅବସ୍ଥା ହେଉଛି ବିବେକଯୁକ୍ତ, ଅନ୍ୟଟି ହେଉଛି କଳ୍ପନାଯୁକ୍ତ। କଳ୍ପନାଯୁକ୍ତ ଅବସ୍ଥାରେ ମନ ନିଜର ସଂସାର ବନ୍ଧନରେ ବାନ୍ଧିଦିଏ। ମନ ନିଜକୁ ସଂସାର ବନ୍ଧନରେ ବାନ୍ଧିଦିଏ ଏବଂ ବିବେକଯୁକ୍ତ ଅବସ୍ଥାରେ ନିଜକୁ ବନ୍ଧନ ମୁଖ୍ୟ ଲାଭ କରେ। ବନ୍ଧନ ମୁକ୍ତ କରି ମୁଖ୍ୟ ଲାଭ କରେ। ସୁତରାଂ ମନୁଷ୍ୟର ସଂସାର ବନ୍ଧନ ଏବଂ ମୋକ୍ଷ ଉଭୟର କାରଣ ହେଉଛି କେବଳ ତାର ମନ। ମନ ହିଁ ମନୁଷ୍ୟକୁ ସଂସାରରେ ଆବଦ୍ଧ କରି ରଖେ। ଯେଉଁଠି ମନର ସତ୍ତା ନାହିଁ ସେଠାରେ ବନ୍ଧନର ପ୍ରଶ୍ନ ନାହିଁ। ମନ ତାର ଅଜ୍ଞତା ଓ ଅବିମୃଶ୍ୟତା ହେତୁ କଳ୍ପନା କରେ ଆତ୍ମା ତାର ଦେହ ମଧ୍ୟରେ ଆବଦ୍ଧ ହୋଇ ରହିଛି। ଫଳରେ ସେ ଦେଖେ ଆତ୍ମା ସଂସାର ବନ୍ଧନରେ ପଡ଼ିଛି। ମନ ଦେଖେ ସେ ଜୀବାତ୍ମାଠାରୁ ଭିନ୍ନ ନୁହେଁ। ସେ ଅନୁଭବ କରେ ଯେ ଏହି ମୁଁ-ଟି ହିଁ ଜୀବାତ୍ମା। ତେଣୁ ସେ ଭାବେ ମୁଁ ବନ୍ଧନରେ ପଡ଼ି ରହିଛି। ଅହଂବାଦୀ ମନ ହିଁ ସଂସାର ବନ୍ଧନର ପ୍ରକୃତ କାରଣ। ଯେଉଁ ମନରେ ଅହଂକାର ନାହିଁ ସେ ମନ ମୋକ୍ଷ ପ୍ରଦାନ କରେ। ଯେଉଁଠାରେ ମୁଁ ବା ଅହଂକାରର ସତ୍ତା ନାହିଁ ସେଠାରେ ମୁକ୍ତି ବିଦ୍ୟମାନ। ଯେଉଁଠାରେ ମୁଁ-କାର ବା ଅହଂକାର ଭାବ ବିଦ୍ୟମାନ ସେଠାରେ ରହିଛି ବନ୍ଧନ ବା ଜନ୍ମ ମୃତ୍ୟୁର ଶୃଙ୍ଖଳ। ମନ କୌଣସି ବସ୍ତୁ ବା ଜ୍ଞାନେନ୍ଦ୍ରିୟ ସହିତ ସମ୍ପୃକ୍ତ ହୋଇଯିବା କ୍ଷଣି ବନ୍ଧନ ସୃଷ୍ଟି ହୁଏ। କୌଣସି ବସ୍ତୁ ଲାଭ କରିବା ମନ ଝୁରି ହେଲେ ଅର୍ଥାତ୍ ମନରେ କୌଣସି ବସ୍ତୁ ପ୍ରତି କାମନା ଜାତ ହେଲେ, ମନ କୌଣସି ବସ୍ତୁକୁ ଆଦରରେ ଗ୍ରହଣ କଲେ କିମ୍ବା ଅନାଦରରେ ପ୍ରତ୍ୟାଖ୍ୟାନ କଲେ, କୌଣସି ବ୍ୟକ୍ତି ବା ବିଷୟ ପ୍ରତି ବିରକ୍ତ ହେଲେ କିମ୍ବା ଅନୁରକ୍ତ ହେଲେ ବନ୍ଧନ ସୃଷ୍ଟି ହୁଏ।
ମନରେ କୌଣସି ବିଷୟ ପ୍ରତି କାମନା ନ ରହିଲେ, ବିରାଗ ବା ଅନୁରାଗ ନ ରହିଲେ, କ୍ରୋଧ ବା ପ୍ରେମ ନ ରହିଲେ ମୁକ୍ତି ଲାଭ ହୁଏ। ଅହଂଭାବ ଓ କାମନାର ବନ୍ଧନରୁ ମୁକ୍ତି ହିଁ ମୋକ୍ଷ। ଅହଂଚେତନା ଓ ସତ୍ ସମ୍ବନ୍ଧୀୟ ପ୍ରବୃତ୍ତିରୁ ତଥା ଇନ୍ଦ୍ରିୟ ପରିତୃଷ୍ଟ ଆକାଂକ୍ଷାରୁ ମୁକ୍ତି ହିଁ ମୋକ୍ଷ। ମନକୁ ବ୍ୟାଧିମୁକ୍ତ କରିବାର ଉପାୟ। ମନକୁ ବ୍ୟାଧିମୁକ୍ତ କରିବା ଲାଗି ଦିବ୍ୟଦ୍ରଷ୍ଟା ଋଷିଗଣ ଯେଉଁ ମହୌଷଧି ବ୍ୟବସ୍ଥା କରିଛନ୍ତି, ତାହା କେବଳ ମନରୁ ହିଁ ଅତି ସହଜରେ ମିଳିପାରିବ। ଧୂଳି ମାଟିରେ ପଡ଼ିଗଲେ ଲୁଗା ମଇଳା ହୋଇଯାଏ, କିନ୍ତୁ ଜ୍ଞାନୀ ଲୋକେ ମାଟି ଦ୍ୱାରା ହିଁ ଲୁଗା ସଫା କରନ୍ତି। ଏକ ମାରାତ୍ମକ ଆଗ୍ନେୟାସ୍ତ୍ରକୁ ବରୁଣାସ୍ତ୍ର ନାମକ ଅନ୍ୟ ଏକ ଅସ୍ତ୍ର ଦ୍ୱାରା ହିଁ ଖଣ୍ଡନ କରାଯାଏ। ସର୍ପାଘାତ ଫଳରେ ଦେହରେ ଚରିଯାଇଥିବା ବିଷକୁ ଅନ୍ୟ ଏକ ଖାଦ୍ୟଯୋଗ୍ୟ ବିଷ ଦ୍ୱାରା ହିଁ ହରଣ କରାଯାଏ। ଏ ଯେଉଁ ବିଷସ୍ୟ ବିଷଂ ମହୌଷଧିଂ ବୋଲି ନିୟମ ରହିଛି, ଏ ନିୟମ ଜୀବ ପ୍ରତି ମଧ୍ୟ ପ୍ରଯୁଜ୍ୟ। ଲୁହା ଯେପରି ଲୁହାକୁ କାଟି ପକାଏ, ମନରେ ବିବେକ ଜାଗ୍ରତ କରି ଏହି ଚଞ୍ଚଳ ଓ ଦ୍ୱୈତଦର୍ଶୀ ମନର ମାୟାମୋହ ଜାଲକୁ ସେହିପରି ଏକାଗ୍ର ମାନସରେ କାଟି ପକାନ୍ତୁ। ଆର୍ସେନିକ୍ ଏକ ବିଷ, ଅଥଚ ଏହାକୁ ବିଶୋଧନ କରି ଉପଯୁକ୍ତ ମାତ୍ରାରେ ପ୍ରୟୋଗ କଲେ ଏହା ଏକ ପରମ ଆଶୀର୍ବାଦ ପରି କାର୍ଯ୍ୟ କରେ। ଏହା ରକ୍ତ ଶୋଧନ କରେ ଏବଂ ବହୁ ରୋଗ ଦୂର କରେ। କିନ୍ତୁ ଏହାକୁ ଉପଯୁକ୍ତ ଭାବରେ ବିଶୋଧନ ନ କରି ଅତିମାତ୍ରାରେ ବ୍ୟବହାର କଲେ ଏହା ଶରୀରରେ ନାନା ବ୍ୟାଧି, ନାନା ବିକାର ସୃଷ୍ଟି କରେ। ମନ ମଧ୍ୟ ଠିକ୍ ଏହି ଆର୍ସେନିକ୍ ପରି। ମନକୁ ଯଦି ପବିତ୍ର ବିଶୁଦ୍ଧ ନିର୍ବିଷୟ କରିଦେବେ, ତାହାହେଲେ ସେ ଆପଣଙ୍କୁ ମୋକ୍ଷ ପଥରେ ନେଇଯିବ। କିନ୍ତୁ ସେହି ମନ ଯଦି ଅବିଶୁଦ୍ଧ ଓ ବିଷୟାସକ୍ତ ହୋଇଯିବ, ଇନ୍ଦ୍ରିୟ ସୁଖ ଭୋଗୀ ହୋଇଯିବ, ତେବେ ସେ ଆପଣଙ୍କୁ ସଂସାର ବନ୍ଧନରେ ବାନ୍ଧିଦେବ। ଏପଟେ ରହିଛି ବିଷୟ ସମ୍ପଦପୂର୍ଣ୍ଣ ବସ୍ତୁତାନ୍ତ୍ରିକ ଜଗତ, ଆରପଟେ ରହିଛନ୍ତି ପବିତ୍ର ଆତ୍ମା ବା ବ୍ରହ୍ମ। ଏହି ଦୁହିଁଙ୍କ ମଧ୍ୟରେ ମନ ରହିଛି ଏକ ପୋଲ ବା ସେତୁବନ୍ଧ ପରି। ମନକୁ ସଂଯତ, ନିୟନ୍ତ୍ରିତ କରି ଏହି ପୋଲ ବା ସେତୁବନ୍ଧ ପାର ହୁଅନ୍ତୁ, ଆପଣ ବ୍ରହ୍ମ ଲାଭ କରିବେ। ଆପଣ ମୋକ୍ଷ ଲାଭ କରିବେ। ଆପଣ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବେ। ମୁଁ, ତୁମେ, ସେ, ଏ ଯେଉଁ ସବୁ ବିଭେଦକ ଶବ୍ଦ ରହିଛି, ଏସବୁ ଉଭେଇଯିବ। ସକଳ ଦୁଃଖ, ସବୁ ତାପ, ସମସ୍ତ ବ୍ୟସ୍ତତା, ଅସ୍ଥିରତାର ପରିସମାପ୍ତି ଘଟିବ। ଯେ ମନ ଉପରେ ବିଜୟ ଲାଭ କରିଛନ୍ତି, ସେ ପ୍ରକୃତ ବଳବାନ। ସେ ହିଁ ମହାରାଜା। ସେ ସବୁ କରିପାରିବେ। ସେ ଯେଉଁଠିକି ଇଚ୍ଛା ସେଇଠିକି ଯାଇପାରିବେ। ସେ ଆକାଶର ବାୟୁ ପରି ମୁକ୍ତ। ସେ ଅମାପ ଆନନ୍ଦ, ଅପାର ଶାନ୍ତି ଓ ଅସୀମ ମୁକ୍ତିର ଅଧିକାରୀ। ଏପରି ଯୋଗୀଜନ ଯେଉଁ ମୁକ୍ତି ଓ ଆନନ୍ଦ ଉପଭୋଗ କରନ୍ତି, ତାହା ସଂସାରାସକ୍ତ ସ୍ୱଳ୍ପବୁଦ୍ଧି ସାଧାରଣ ମଣିଷମାନେ କଳ୍ପନା କରିପାରିବେ ନାହିଁ। କାରଣ ଆସକ୍ତି ଓ ବିଳାସ ସେମାନଙ୍କୁ ଅତ୍ୟନ୍ତ ଦୁର୍ବଳ କରିଦେଇଛି। ଏକ ପରିତାପର ବିଷୟ। ନିଜର ପ୍ରକୃତ ଦିବ୍ୟ ସ୍ୱରୂପକୁ ଚିହ୍ନନ୍ତୁ। ଆପଣ ଏ ଯେଉଁ ସାଂସାରିକ ଗୁଳା ଭିତରେ ପଡ଼ିଛନ୍ତି, ସେଥିରୁ ବାହାରି ଆସନ୍ତୁ। ଆପଣ ଛେଳି ନୁହନ୍ତି, ଆପଣ ସିଂହ। ଆପଣ ଭିକ୍ଷୁକ ନୁହନ୍ତି, ଆପଣ ସମ୍ରାଟ। ଆପଣ ଭଙ୍ଗୁର ସଂସାରରେ ଆବଦ୍ଧ କୌଣସି ଦୁର୍ବଳ ପ୍ରାଣୀ ନୁହନ୍ତି, ଆପଣ ସ୍ୱୟଂ ଭଗବାନଙ୍କର ସନ୍ତାନ।
ଆପଣ ଆପଣଙ୍କର ଏହି ବାହାରର ଦେହଟିକୁ ନେଇ ଚିନ୍ତିତ। ନିଜର ଖାଦ୍ୟପେୟ, ସ୍ତ୍ରୀ ସନ୍ତାନ, ବନ୍ଧୁବାନ୍ଧବଙ୍କ ଚିନ୍ତାରେ ସତତ ବ୍ୟସ୍ତ। କିନ୍ତୁ ଆପଣଙ୍କ ଅନ୍ତରର ଭିତରେ କ'ଣ ରହିଛି, କ'ଣ ଅଛି, ସେଥିପ୍ରତି ଟିକିଏ ଦୃଷ୍ଟି ଦେଉନାହାନ୍ତି। ସେ ବିଷୟ ଟିକିଏ ଧ୍ୟାନ କରୁନାହାନ୍ତି। ଆପଣ ଭାବୁଛନ୍ତି ଏ ଦେହଟା, ଏହି ରକ୍ତ ମାଂସ ଅସ୍ଥି ମଜ୍ଜାର ପିଣ୍ଡୁଳାଟା ହିଁ ବାସ୍ତବ ସତ୍ୟ ଏବଂ କେବଳ ଏହି ଧାରଣାର ବଶବର୍ତ୍ତୀ ହୋଇ ଆପଣ ଜୀବନର ଲକ୍ଷ୍ୟ ଓ କର୍ମର ସୌଧ ଗଢ଼ି ଚାଲିଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଆପଣ ଛାୟାକୁ କାୟା ବୋଲି ଧରି ନେଇଛନ୍ତି। ଆପଣ ଏହି ସାମାନ୍ୟ ବାହ୍ୟ ବସ୍ତୁ ନେଇ ସନ୍ତୁଷ୍ଟ। ଆପଣ ଚିନ୍ତାଶକ୍ତିର ଅଧିକାରୀ। ତଥାପି ସେହି ପରମାତ୍ମାଙ୍କ ଅନ୍ୱେଷଣରେ ଚିନ୍ତାଶକ୍ତି ପ୍ରୟୋଗ କରିବାକୁ ଅନିଚ୍ଛୁକ। ଆପଣ ଆତ୍ମା ରୂପକ ଅମୂଲ୍ୟ ରତ୍ନଟି ଛାଡ଼ିଦେଇ ଏହି ଭଙ୍ଗା କାଚଖଣ୍ଡଟିକୁ ଆବୋରି ବସିଛନ୍ତି। ଏହା କ'ଣ ଆପଣଙ୍କ ବୋକାମି ନୁହେଁ? ଆପଣ ଏ ମେଣ୍ଢାରଡ଼ି ଛାଡ଼ୁଛନ୍ତି କାହିଁକି? ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ନିଜର ବ୍ରହ୍ମ ସ୍ୱରୂପକୁ ସ୍ପଷ୍ଟ ଭାବରେ ଚିହ୍ନି ନିଅନ୍ତୁ। ନିଶ୍ଚିତ ଭାବରେ ଉପଲବ୍ଧି କରନ୍ତୁ। ମୁଁ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଥରେ ଗୋଟିଏ ସିଂହୀ ମେଣ୍ଢାଗୋଠ ପାଖରେ ଗର୍ଭ କଷ୍ଟ ପାଇଲା। ବିଚାରୀ ଛୁଆଟିଏ ଜନ୍ମ କରି ସେଇଠି ମରିଗଲା। ମେଣ୍ଢାମାନେ ସେହି ସିଂହ ଛୁଆଟିକୁ ପାଳିଲେ। ସେ ବିଚରା ମେଣ୍ଢାଙ୍କ ମେଳରେ ରହି ବଢ଼ିଲା। ବଡ଼ ହୋଇ ପାଟି ଫିଟିଲା ବେଳକୁ ସେ ତ କେବଳ ମେଣ୍ଢା ଗୋଠର ମେ ମେ ରଡ଼ି ଶୁଣୁଛି। ସେ ବି ମେଣ୍ଢାଙ୍କ ପରି ମେ ମେ ହୋଇ ରଡ଼ିଲା। ସେ ସୁସ୍ଥ ସବଳ ହୋଇ ବଡ଼ ସିଂହଟିଏ ହେଲା ସତ, କିନ୍ତୁ ତା'ର ମେ ମେ ରଡ଼ି ବଦଳିଲା ନାହିଁ। ଦିନକର କଥା, ଅନ୍ୟ ଗୋଟିଏ ବଡ଼ ସିଂହ ଆସି ଦେଖେ ତ ଏହି ମେଣ୍ଢା ସିଂହ ଅନ୍ୟ ମେଣ୍ଢାଙ୍କ ସହିତ ମିଶି ମେଣ୍ଢା ରଡ଼ି ଛାଡ଼ୁଛି। ଘଟଣା ଦେଖି ସେ ବିସ୍ମିତ ହୋଇଗଲା। ଶେଷକୁ ସେ ମେଣ୍ଢା ସିଂହକୁ ପଚାରିଲା, ଭାଇ, କଥା କ'ଣ? ତୁ ଏ ଦୀନହୀନ ଅବସ୍ଥାରେ ପଡ଼ିଅଛୁ କାହିଁକି? ମେଣ୍ଢା ସିଂହ କହିଲା, ମୁଁ ଗୋଟିଏ ମେଣ୍ଢା। ମୁଁ ମୋ ଭାଇ ଭଉଣୀଙ୍କ ମେଳରେ ସୁଖରେ ଅଛି। ଖରାପ କ'ଣ ହେଇଛି? ସିଂହ ଗର୍ଜି ଉଠିଲା, ଧେତ୍ ତେରି ବୋକା, ଆସ୍, ମୋ ସାଙ୍ଗରେ ଆସ୍। ମୁଁ ତତେ ଦେଖେଇ ଦେବି। ତୁ ଖାଲି ମିଛ ମାୟାରେ ଘାରି ହୋଇ ରହିଛୁ। ତାପରେ ସେ ମେଣ୍ଢା ସିଂହକୁ ସାଥିରେ ନେଇ ଗୋଟିଏ ନଈ କୂଳରେ ପହଞ୍ଚିଲା। ନଈ ପାଣିକୁ ଚାହିଁ ସେ ମେଣ୍ଢା ନିଜକୁ କହିଲା, ଚାହାଁ, ପାଣିରେ ତୋ ପ୍ରତିବିମ୍ବକୁ ଚାହାଁ। ମୁଁ ଯେପରି ଗୋଟିଏ ସିଂହ, ତୁ ବି ସେହିପରି ଗୋଟିଏ ସିଂହ। ଦେଖୁଛୁ? ମେଣ୍ଢା ସିଂହ ଆଖି ପୂରେଇ ନିଜ ପ୍ରତିବିମ୍ବକୁ ଚାହିଁଲା। ଏଥର ସେ ଆନନ୍ଦ ଗଦ୍ଗଦ ହୋଇ କହି ଉଠିଲା, ମୁଁ କି ବିରାଟ ଭୁଲ କରିଥିଲି ସତେ! ମୁଁ ତ ସତରେ ସିଂହଟାଏ, ମୁଁ ଗୋଟେ ମେଣ୍ଢା ନୁହଁ। ଏତିକି ବେଳକୁ ସେ ମେଣ୍ଢା ବୋବାଳି ଛାଡ଼ିଦେଇ ସିଂହ ଗର୍ଜନ ଆରମ୍ଭ କରିଦେଲା ଏବଂ ଅନ୍ୟ ସିଂହଙ୍କ ସହିତ ରହିଲା। ଭାଇ, ଆପଣ ବି ସେହି ମେଣ୍ଢା ସିଂହ ପରି ରଡ଼ୁଛନ୍ତି। ଆପଣ ଆପଣଙ୍କର ପ୍ରକୃତ ଦିବ୍ୟ ସ୍ୱରୂପ କଥା ଭୁଲି ଯାଇଛନ୍ତି। ସାର୍ବଭୌମ ଅଧିପତ୍ୟ ହେଉଛି ଆପଣଙ୍କର ସ୍ୱାଭାବିକ ଗୁଣ। ସାର୍ବଭୌମତ୍ୱ ହେଉଛି ଆତ୍ମାର ଏକ ଗୁଣ। କିନ୍ତୁ ଅଜ୍ଞାନର ବଶବର୍ତ୍ତୀ ହୋଇ ଭୁଲବଶତଃ ଆପଣ ଏହି ଦେହଟାକୁ ଆତ୍ମା ବୋଲି ଧରି ନେଇଛନ୍ତି ଏବଂ ଏ ଦେହର ପ୍ରତିଦ୍ୱନ୍ଦ୍ୱୀ ହୋଇ ଯେପରି ଅନ୍ୟ କେହି ଠିଆ ନ ହୁଏ, ବ୍ୟବସାୟରେ, ଅଫିସରେ, କଲେଜରେ, ଖେଳ କସରତରେ, ସମ୍ପତ୍ତି ବାଡ଼ିରେ
ତଥା ଅନ୍ୟ କୌଣସି କର୍ମକ୍ଷେତ୍ରରେ ଯେପରି କେହି ପ୍ରତିଦ୍ୱନ୍ଦ୍ୱୀ ଠିଆ ନ ହୁଅନ୍ତି, ସେଥିପାଇଁ ଆପଣ ଚିନ୍ତିତ, ଚେଷ୍ଟିତ, ବ୍ୟସ୍ତ। କିନ୍ତୁ ମନେ ରଖନ୍ତୁ, କେବଳ ଆତ୍ମସାକ୍ଷାତକାର ଲାଭ କଲେ ଆପଣ ନିରଙ୍କୁଶ ଏକାଧିପତ୍ୟ, ପ୍ରକୃତ ସାର୍ବଭୌମତ୍ୱ ଲାଭ କରିପାରିବେ। କେବଳ ଆତ୍ମସ୍ୱରାଜ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିପାରିବ। ଆତ୍ମସ୍ୱରାଜ୍ୟ ହିଁ ଆପଣଙ୍କୁ ସମଗ୍ର ବିଶ୍ୱର ଏକଛତ୍ର ସମ୍ରାଟ ବା ନିରଙ୍କୁଶ ଶାସକ କରିଦେଇପାରିବ। ତେଣୁ ସେହି ଅଲୌକିକ ଆତ୍ମାର ସାକ୍ଷାତ ଲାଭ କରି ତ୍ରିଭୁବନର ପ୍ରକୃତ ମହାମହିମ ସମ୍ରାଟ ହୋଇଯାଆନ୍ତୁ।